Trilochan Parida, cadre public prosecutor, Ganjam. ଆଜି ପିତ୍ତଳର ଯେଉଁଟା ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଟାକି ତା ଦେହରେ ମଙ୍ଗୁଳୁ ସ୍ୱାଇଁର 3 ପୁଅ ଏବଂ ତାର ପୁତୁରା ଯେଉଁଟାକି ପ୍ରାଣ ହରାଇଥିଲେ, ସେଇ ଘଟଣାର ଆଜି ରାୟ ପ୍ରକାଶ ପାଇଛି, ଯେଉଁଥିରେ କି ଆକ୍ୟୁଜ ମିଲନ ସ୍ୱାଇଁ, ସନ୍ତୋଷ କୁମାର ସ୍ୱାଇଁ, ବାହାନପତି ଆଲିଆସ୍ ବାହାନ ବେହେରା, ତା ଚିତ୍ର ଆଲିଆସ୍ ଚିତ୍ରସେନ ସେଠୀ, ଆଉ ଜଣେ ହେଲା ସାଧୁ ଆଲିଆସ୍ ସୌମ୍ୟ କୁମାର ସ୍ୱାଇଁ, 5 ଜଣଙ୍କୁ ଆଜି honourable court Aska additional session ଜଜ୍ ଶ୍ରୀଯୁକ୍ତ ପ୍ରବୀର କୁମାର ଚୌଧୁରୀ ଆଜି ତାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟରେ ଦଣ୍ଡିତ କରିଛନ୍ତି ଏବଂ ତା ଦେହରେ ସ୍ପେସିଫିକ୍ ଅର୍ଡ଼ର କରିଛନ୍ତି। ଯେହେତୁ ଏଇଟା ସେନ୍ସେସନାଲ୍ କେସ୍ ଏବଂ 4 ଜଣଙ୍କର ମର୍ଡ଼ର ହେଇଯାଇଛି, ତା ସେଥିପାଇଁ ସାଧୁ ଯିଏକି ମାଷ୍ଟର ମାଇଣ୍ଡ ଅମିୟ କୁମାର ସ୍ୱାଇଁ, ତାକୁ 25 ବର୍ଷ ପର୍ଯ୍ୟନ୍ତ ତାକୁ ସରକାର ବିଚାର ତାର ରିମେସନ୍ ପାଇଁ ଯେଉଁ ଇମ୍ପ୍ରୁଭମେଣ୍ଟ ବିଚାର କରିବେ ନାହିଁ ବୋଲି କହିଛନ୍ତି ଏବଂ ଏ ଯେଉଁ 4 ଜଣଙ୍କୁ 20 ବର୍ଷ ମିନିମମ୍ ଲାଇଫ୍ ସହିତ 20 ବର୍ଷ ପର୍ଯ୍ୟନ୍ତ ତାଙ୍କ ବିଚାରକୁ ନିଆଯିବ ନାହିଁ ବୋଲି କହିଛନ୍ତି ତାଙ୍କର ପନିସମେଣ୍ଟଟାକୁ। ଏଥିରେ ସାକ୍ଷୀ 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ତା ଦେହରେ ଆୟୁ ଡାକ୍ତର ଏବଂ ସବୁ ଏକ୍ସପର୍ଟ ମାନେ ସବୁ ବିଚାର କରାଯାଇଥିଲା ଏବଂ I witness ତା ଦେହରେ ଥିଲେ। ସମସ୍ତ ସାକ୍ଷୀର ପ୍ରମାଣ ବିଚାର କରି ଆଜି ଅନରେବୁଲ କୋର୍ଟ ଏ ରାୟ ପ୍ରକାଶ କରିଛନ୍ତି।